तो ସେଥିପାଇଁ ପଚାରିଛନ୍ତି ହେ वीर ତୁମେ କିଏ? ନା ମୁଁ ହନୁମାନ, ମତେ ମୋ ପ୍ରଭୁ ରାମଚନ୍ଦ୍ର ଏଠାକୁ ପଠାଇଛନ୍ତି ଆପଣଙ୍କର ଅନ୍ୱେଷଣ କରିବା ନିମିତ୍ତ। ଜୟ ଆନନ୍ଦଗୋପାଳ ବୋଲକି। ମାଙ୍କ ମନରେ ଉପଜା ମନ ବିଶ୍ୱାସ, କବି କିଏ ବଚନ ଶୁଣି ଉପଜା ମନ ବିଶ୍ୱାସ। ଜାନକୀ ମା ଯେତେବେଳେ ମୁଦ୍ରିକାଟି ଦେଖିଛନ୍ତି ତାଙ୍କ ହୃଦୟରେ ମୋ ପ୍ରଭୁ ରାମଚନ୍ଦ୍ରଙ୍କର ବୋଲି ମୁଦ୍ରିକା ମନରେ ବିଶ୍ୱାସ ବୋଲନ୍ତି ବାହାର କି। ତ ସେଇ ମୁଦ୍ରିକା ଦେଖି ସାରିବା ପରେ କହିଛନ୍ତି ମନେ ମନେ ଭାବିଛନ୍ତି ଯେ ନିଶ୍ଚିତ ସମଗ୍ର ବାନର ସେନା ମାନଙ୍କ ଭିତରେ ଯିଏ ସବୁଠୁ ଅଧିକ ମଜବୁତ, ଯିଏ ଅଧିକ ଷ୍ଟ୍ରଙ୍ଗ, ତାକୁ ହିଁ ମୋ ପାଖକୁ ପଠେଇଥିଲେ। ଇଏ ଯଦି ଏତେ ସୂକ୍ଷ୍ମ ରୂପରେ ପଠେଇଛନ୍ତି ତାହେଲେ ତାଙ୍କ ଗଣ ଭିତରେ ମୋ ପ୍ରଭୁ ମାନେ ଯାହାକୁ ଯୋଡ଼ିଛନ୍ତି ସିଏ କଣ ବା ରାବଣ ସାଥିରେ ଏଡେ ବଡ ଅସୁର ମାନଙ୍କ ସାଥିରେ ଲଢିବେ, ଏହା ମନେ ମନେ ବିଚାର କରିଛନ୍ତି। ହନୁମାନ ପ୍ରଭୁ ଏଇ କଥାଟିକୁ ମନରେ ଜାତ କରିଛନ୍ତି। ବୋଧହୁଏ ମା ଉପରେ ସନ୍ଦେହ କଲେ କଣ ତାଙ୍କ ପୁତ୍ର ତାଙ୍କ କାର୍ଯ୍ୟ କରିପାରିବ କି ନାହିଁ। ସମର ଅତିବଲ ବୀରା, ସେଇଠାରେ ହନୁମାନ ନିଜର ସମର ଯୁଦ୍ଧ କରିବାର ବଡ ଅବତାର ଦେଖାଇଛନ୍ତି ଏବଂ ଯାହା ଦେଖି ମା ବି ମଧ୍ୟ ପ୍ରକମ୍ପିତ ହୋଇଛନ୍ତି ଏବଂ ହନୁମାନ ନିଜର ପୁନର ସୂକ୍ଷ୍ମ ଅବସ୍ଥାକୁ ଫେରି ଆସୁଛନ୍ତି। ମା ତୁମ ସେ ଅତିଶହ ଧୂପା ଦେଖି ଯା। ଯେତେବେଳେ ଜାନକୀ ମା କହିଛନ୍ତି ହେ ମା ଏତେ ସୁନ୍ଦର ସୁନ୍ଦର ଅଶୋକ ବାଟିକା ଫଳ ହେଇଛି, ମତେ ମା ବହୁତ ଭୋକ ଲାଗିଲାଣି, ମା ମତେ ଟିକେ ଅନୁମତି ଦେଲେ ମୁଁ ଟିକେ ଫଳ ଖାଆନ୍ତି, କି ସୁନ୍ଦର ହେଇଛି ମା, ମତେ ବହୁତ ଭୋକ ଲାଗୁଛି। ମା ସେ ସମୟରେ କହିଛନ୍ତି ଦେଖନ୍ତୁ ହନୁମାନ କେଡେ ଚାଲାକି, ବିଭୀଷଣ ଘରେ ଏଡେ ପ୍ରସାଦ ପାଇକି ଆସିଛନ୍ତି, ଫିର ଏଡେ ମା କୁ କହୁଛନ୍ତି, ମା ଆଗରେ ଅଳି କରିଛନ୍ତି। କାରଣ ମା ସଦାବେଳେ ଆମ ହାତ ରନ୍ଧା, ଆମ ସୁନ୍ଦର, ଆମ ପାଟି ସୁଆଦିଆ ବ୍ୟଞ୍ଜନ ରନ୍ଧା ହେଇକି ଦିଏ। ଠିକ ସେଇଭଳି ମା ଜାନକୀଙ୍କ ପାଖରେ ହନୁମାନ ନିଜର ଅଳିକି ରଖିଛନ୍ତି ଏବଂ କହିଛନ୍ତି ମା କି ସୁନ୍ଦର ଏ ନାଲି ଫଳ, କି ସୁନ୍ଦର ସୁନ୍ଦର ଏ ବଡ ବଡ ହେଇଛି ଏ ଫଳ, ମା ଏ ଫଳକୁ ମୁଁ ଖାଏ। ରାବଣ ମୋ ଜନ୍ମ ଅନୁସାରେ ଅଶୋକ ବାଟିକାରେ ଗଛ ଗୁଡ଼ିକ ଲଗାଇଛି ଏବଂ ହନୁମାନଙ୍କର ଏଇ ଫଳକୁ ଦେଖି ବହୁତ ଖାଇବାରେ ଆଗ୍ରହ। ଇଏ ସେଇ ହନୁମାନ ଆଜ୍ଞା ଯିଏ ମା କହିଦେଇଥିଲା ଏତେ ଖାଉଛି ବୋଲି ସୂର୍ଯ୍ୟକୁ ଦେଖେଇ, ସୂର୍ଯ୍ୟ ଗୋଟେ ନାଲି ଫଳ ଖାଇବ ବୋଲି ଇଏ ନିଜ ସୂର୍ଯ୍ୟକୁ ଖାଇବାକୁ ପଳେଇছে ଏବଂ ସୂର୍ଯ୍ୟକୁ ଗୁରୁ କରି ଜ୍ଞାନ ନେଇକି ଆସିଥିଲେ। ବୋଲାନ୍ତେ ଭଗବାନ କି। ଏବଂ ଯିଏ ସୂର୍ଯ୍ୟକୁ ଗ୍ରାସ କରିଥିଲେ ସେ ହନୁମାନ ଯେତେବେଳେ ଲଙ୍କାରେ ପଶିଛନ୍ତି ଏବଂ ଏ ଫଳକୁ ଦେଖିଛନ୍ତି, ଆପଣ ମାନେ ଭାବି ପାରନ୍ତୁ ଆଗକୁ କଣ ହବ ଏବଂ ଆଗକୁ ଆମେ ଗଠନ କରିବା। ଜୟ ଶ୍ରୀରାମ କି। Bye.